କୌଣ୍ଡନ୍ୟ ଗୋଟେ ବ୍ରାହ୍ମଣ ଜାତି, ଯିଏକି ପୂଜା କରନ୍ତି ମହେନ୍ଦ୍ରଗିରି ଏରିଆ ଅଞ୍ଚଳରେ, ସିଏ ଯାଇକି ସେଠି କାମ୍ବୋଡ଼ିଆରେ ପ୍ରଥମ ଶାସନ ଆରମ୍ଭ କରିଥିଲେ। ଓଡ଼ିଶାର ଇତିହାସ ଏତେ ସୁନ୍ଦର। ଏଠି ଜୈନ ବି ଅଛି, ବୌଦ୍ଧ ବି ଅଛି, ଏ ସମସ୍ତଙ୍କୁ ଏକାଠି ଜଗନ୍ନାଥ ବି କରିଛନ୍ତି। ତ ଇଏ ହରିଜେଣ୍ଟାଲି, ଭର୍ଟିକାଲି ଆମର ଜଗନ୍ନାଥଙ୍କର ମାଧ୍ୟମରେ ଆମେ ଯଦି ଲେୟର ଖୋଜିବା, ଯଦି ପୃଷ୍ଠ ଓଲଟେଇବା, ସବୁ ପୃଷ୍ଠାରେ ଆମେ ସମ୍ଭ୍ରାନ୍ତ ଏବଂ ସବୁ ପୃଷ୍ଠ ଆମର ଭର୍ତ୍ତି ହେଇକି ରହିଛି। ୟାକୁ ଆମେ ଗୋଟେ ଉପନ୍ୟାସ ମାଧ୍ୟମରେ ଯଦି ଲେଖିବ କିଏ ଓଡ଼ିଶାର ଇତିହାସ ଉପନ୍ୟାସ ମାଧ୍ୟମରେ, ତ ଏଇସବୁ ଜିନିଷ ଗୁଡ଼ାକ ଆସିବ ଏବଂ ଲୋକଙ୍କ ପାଖକୁ ପହଞ୍ଚିବ। ତ ଓଡ଼ିଶା ଯେତେ ଷ୍ଟେଟ୍ ଅଛି, ମୁଁ କହିବି ସବୁଠୁ ରୋମାଞ୍ଚକର ହେବ ଏଇସବୁ ଜିନିଷ। କାହିଁ ସମସ୍ତଙ୍କ ପାଖରେ ସମୁଦ୍ର ନାହିଁ, ସମସ୍ତଙ୍କ ପାଖରେ ଟ୍ରେଡ୍ ନଥିଲା, ସମସ୍ତଙ୍କ ପାଖରେ ବନ୍ଦର ନଥିଲା, ସମସ୍ତଙ୍କ ପାଖରେ ଏଇ ଯେଉଁ ଜଗନ୍ନାଥ ନାହାନ୍ତି। ଆମେ ପୃଷ୍ଠ ଆମେ ଏତେ ଗୌରବାନ୍ୱିତ ବା ଏତେ ଧନୀ, ମୁଁ କହିବି ଆମେ ଏତେ ଧନୀ। ଓଡ଼ିଶାରେ ଯିଏ ଜନ୍ମ ହେଲା ସିଏ ଧନୀ ମୁଁ କହେ। ତାକୁ ମିଛରେ ବି ଜଗନ୍ନାଥ ମିଳିଯାଆନ୍ତି, ମାନେ ୱିଥାଉଟ୍ ଏନି କଷ୍ଟରେ। ଜନ୍ମ ହଉ ହଉ ଜଗନ୍ନାଥ ମିଳିଗଲେ। ଜନ୍ମ ହଉ ହଉ ଗୋଟେ ଏତେ ବଡ଼ ସମ୍ଭ୍ରାନ୍ତ ସଂସ୍କୃତି ମିଳିଗଲା। ଯେଉଁ ପଖାଳ କହୁଥିଲେ, ଏଇ ଯେଉଁ ସମ୍ଭ୍ରାନ୍ତ ସଂସ୍କୃତି ସବୁ ଜାଗାରେ ନାହିଁ।